ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ଗୋବିନ୍ଦ ସାହୁ ଗିରଫ ହେଲା ପରେ ଆଉ ଏବେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ି ବଢ଼ି ଚାଲିଛି। ସବୁଆଡ଼ୁ ଇସ୍ତଫା ଦାବି ପାଇଁ ଦାବି କରାଯାଉଛି। ସାଧାରଣ ଜନତା ପାଖରୁ ବିରୋଧୀ ଦଳ ଲାଗି ପଡ଼ିଛନ୍ତି ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପଛରେ। ସରକାରଙ୍କୁ ଚିଠି ମଧ୍ୟ ଲେଖାଯାଇଛି ଆଉ ସରକାରଙ୍କର ନବୀନ ନିବାସ ଆଗରେ ମଧ୍ୟ ହରତାଳ କରାଯାଇଛି ଯେ ଶୀଘ୍ର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦିଆଯାଉ ଓ ମମିତା ମେହେରଙ୍କୁ ନ୍ୟାୟ ଦିଆଯାଉ। ଆଉ ଏବେ କୁହାଯାଉଛି କି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ମମିତା ହତ୍ୟା ମାମଲାରେ ଯୋଡ଼ି ହେବା ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତା ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା, ଯାହାର ପ୍ରମାଣ ହେଲା ଆଜି ଗତକାଲି ହିଁ ମୟୂରଭଞ୍ଜରେ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଏଥିରେ ଦିବ୍ୟଶଙ୍କର ଯୋଗଦେବା କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ମୟୂରଭଞ୍ଜରେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅତିଥି ଭାବେ ଯୋଗ ଦେଇଥାନ୍ତେ। ସେଠାରେ ସେ 4 ମିନିଟ୍ ଭାଷଣ ମଧ୍ୟ ଦେଇଥାନ୍ତେ, ଯାହାର ନିର୍ଦ୍ଧାରଣ ପୂର୍ବରୁ ହୋଇଥିଲା। ହେଲେ ଲାସ ଶେଷ ସମୟରେ ହିଁ ତାଙ୍କର ନାମକୁ କାଟି ଦିଆଯାଇଥିଲା, କାହିଁକିନା ମମିତା ହତ୍ୟା ପ୍ରସଙ୍ଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନବୀନ ବାତିଲ କରିଦେଇଥିଲେ। ଆଉ ଏଥିରୁ ଲାଗୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୋଧେ ଗୁରୁତ୍ୱର ନେଇଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ କଥା। ଆଉ ଗାଦି ବର୍ତ୍ତମାନ ମନ୍ତ୍ରୀଙ୍କ ଗାଦି ବୋଧେ ଟଳମଳ। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା କାହାକୁ ବି ଅଜଣା।